ପୁଅଟା ହେଲେ ହୁଏନି ତ ସମୟ ଦେବ ବୋଲେ ସବୁ ହେଇଯିବ। ମନ ସମୟ ଦରକାର ଏଇଟା ଏତିକି ଆସିଲା। ସମୟ ନଦେବ ବୋଲେ କିଛି ହେଇପାରିବ। ଭାବ ବି ନଦିଏ ଭାବ କଲେ ସେ ଜଲ୍ଦି କନଷ୍ଟେବଳ ଭାବ ମାନେ ଏ ଭାବ ହିଁ ତ ନୁହେଁ ଆଉ କିଛି ନା। ଇଏ କାଲି ତା ଉପରେ ଭାବ ପଡ଼ିଛି କହିବି ରାତିରେ ଚାଲ କେତେବେଳେ ତାକୁ ହରେ କୃଷ୍ଣ ରାତି ଶୋଇନି କାଲି ରାତିରେ ଆଇଛନ୍ତି ସ୍ୱପ୍ନରେ ଆଉ ଛାଡ଼ି ଦେଇକି ମୋତେ ପଳେଇ ଆସିଲୁ। ତୋତେ କଣ ସେ ମନା କରୁଥିଲା ଦୁନିଆ କଥା କହି ରାତି 3-4 ଥର ଉଠି ସକାଳୁ ସକାଳୁ ଉଠିକି ଯାଇଛନ୍ତି। ନାମ ନବ ଆଉ ଆଜି ନ ନେଇଥିଲେ ମାଡ଼ ଖାନ୍ତା ଆଉ। ସେ ଏତେ ଦିନ ଦୀକ୍ଷା ନେଲାଣି ମନ କରୁନଥିଲେ ମନ କରିଛନ୍ତି ଯେହେତୁ ନେବାକୁ ପଡ଼ିବ। ହଁ ସେଇ ବା କାହିଁକିନା ନହେଲେ ସେ ଛାଡ଼ିବନି।